ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଶାଢ଼ୀ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା, କାହିଁକିନା ଥଣ୍ଡା ଯେଉଁ ରେଟ୍ରେ ପଡ଼ିଲାଣି, ଆପଣମାନେ ତ ଫିଲ୍ କରିପାରୁଥିବେ, ମୋତେ ଆଉ କିଛି କହିବା ପାଇଁ ପଡ଼ିବନି। ସବୁଠୁ ଗୃହିଣୀମାନଙ୍କର ଗୋଟେ ବଡ଼ ଟେନସନ୍ ହେଇଯାଏ, ଯେଉଁଟାକି ହେଉଛି ବାସନ ମଜା। କାହିଁକିନା ଯେଉଁମାନଙ୍କର ତ କୂଅରୁ ପାଣି ଆସୁଥିବ କି ବୋରିଂରୁ ଆସୁଥିବ, ସେମାନେ ଆରାମସେ ମାଜି ପାରୁଥିବେ। କିନ୍ତୁ ଯେଉଁମାନଙ୍କର ଟାଙ୍କିରେ ପାଣି ଷ୍ଟୋର୍ ହେଇକି ରହୁଛି, ସେମାନଙ୍କୁ ମାଜିବା ପାଇଁ ବହୁତ ହି କ୍ରିଟିକାଲ୍ ହେଇଯାଏ। ଏତେ ଥଣ୍ଡା ଯେ ବହୁତ ଲୋକଙ୍କର ଦେହ ବି ଖରାପ ହେଇଯାଏ। ହାତ ପୁରା ମାନେ ଥଣ୍ଡାକୁ କିଛି କାମ ଆଉ ଏକ୍ସଟ୍ରା ସେମାନେ କରିପାରନ୍ତିନି। ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କୁ ଆଜି ମୁଁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି। ତ ଭିଡ଼ିଓଟିକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଦେଲେ ଆପଣମାନେ ତାର ଷ୍ଟେପ୍ ଗୁଡ଼ାକ ମିଷ୍ଟେକ୍ କରିନେବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ଏମିତି ସବୁ ୟୁଜଫୁଲ୍ ଜିନିଷ ଦେଖିବା ପାଇଁ ପାଇପାରିବେ ମୋ ଭିଡ଼ିଓରେ। ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ, ଆଉ ଡେରି କାହିଁକି, ଏବେ ଫାଷ୍ଟ ଭିଡ଼ିଓ ଆଡ଼କୁ ଯିବା। ଟିପ୍ସରେ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଶୀତ ଦିନେ ଯେମିତି ବାସନ ମାଜିବା ଟେନସନ୍ କି ଅଲଗା କିଛି କାମ କରିବା ଟେନସନ୍ ଥାଏ, ତ ସେମିତି ଆମକୁ ଡିଆସିଲି ଜଳାଇବା ପାଇଁ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। କାହିଁକିନା ଏତେ ଜୋରେ ଘର ଦ୍ୱାରା ଆମର ସବୁ ଥଣ୍ଡା ହେଇଯାଇଥାଏ ଯେ ଏଗୁଡ଼ାକ ସବୁ ମାନେ ସେମିତି ଯାଇଥାଏ, ଯାହାଫଳରେ କି ତାର ବାରୁଦଟା ଠିକ୍ସେ ଜଳି ନଥାଏ। ତ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଟିପ୍ସ କହୁଛି, ଯାହାଦ୍ୱାରା ଆପଣମାନେ ଯେତେ ସାରା ଡିଆସିଲି ଆଣନ୍ତୁ ନା କାହିଁକି, ଆରାମସେ ଆପଣମାନଙ୍କର ଡିଆସିଲି ସରିବା ଯାଏଁ ପୁରା ବହୁତ ବଢ଼ିଆ ଭାବରେ ଜଳିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ନେବାର ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ବଡ଼ ସାଇଜ୍ର ନେଇଛି। ଆପଣମାନେ ଚାହିଁଲେ ଏଥିରୁ 8-10ଟା ଡିଆସିଲି ବି ପୁରା ଖୋଲିକିନା ଭର୍ତ୍ତି କରିନେବେ। ତାପରେ କ'ଣ କରିବେ ନା, ତାର ଯେଉଁ ରଞ୍ଜକଟା ଆମର ଲାଗିକିନା ଆସିଥାଏ ଡିଆସିଲି ଖୋଳରେ, ତ ତାକୁ ଟିକେ ନେଇଯିବେ, ତାକୁ କାଟିଦେବେ। ତ ଦେଖନ୍ତୁ, ମୁଁ କେଉଁ ହିସାବରେ କାଟିଲେ ଆପଣମାନେ ଜାଣିପାରୁଥିବେ। ଆଉ ଏଠି ମୁଁ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଛି। ଆପଣମାନେ ଚାହିଁଲେ ଫେବିକ୍ୱିକ୍ କି ଫେବିକଲ୍ ନେଇଯିବେ, କିନ୍ତୁ ଏଇଟା ସବୁଠୁ ସହଜ ଉପାୟ। ଏଇଟା ବେଶୀ ସମୟ ନେବନି ଆମର ଚିପକିବା ପାଇଁ। ତ ଦେଖନ୍ତୁ, ଏଇ ଟାଇପ୍ର କାଟି ନେବେ। କାଟି ନେଇକି କ'ଣ କରିବେ ନା, ଯେଉଁ ଡବାଟାରେ ଆପଣମାନେ ଡିଆସିଲି ପକାଇ କାଠି ଭର୍ତ୍ତି କରିଥିବେ, ତାର ଖୋଳାର ଭିତର ପଟେ ଆପଣମାନେ ଡବଲ୍ ସାଇଡ଼୍ ସେଲୋ ଟେପ୍ଟାକୁ ଏଇ ଟାଇପ୍ର ଲଗାଇ ନେବେ। ମାନେ ଯେଉଁଟା ମୋର ଥିଲା, କାଗଜରେ ଯେତିକି ସାଇଜ୍ର ରଞ୍ଜକ ଥିଲା, ମୁଁ ଯେଉଁଟା କାଟିଛି, ସେଇ ସାଇଜ୍ର ମୁଁ ଡବଲ୍ ସାଇଡ଼୍ ସେଲୋ ଟେପ୍ ନେଇଛି। ଆପଣମାନେ ଦେଖିଲେ ହୁଏତ ବୁଝିପାରିବେ, କହିଲେ କିଛି ବି ଜାଣିପାରିବେନି। ତ ଦେଖନ୍ତୁ, ୟା ଉପରେ ଆପଣମାନେ କ'ଣ କରିବେ ନା, ଯେଉଁଟା କାଟିଛି ମୁଁ, ଡିଆସିଲିର ସାଇଡ଼୍ରେ ଥିଲା, ଯେଉଁଠି ଆପଣମାନେ ଘଷିକି ଡିଆସିଲି ଜଳେଇଥାନ୍ତି, ତ ତାକୁ ଆପଣମାନେ ଏମିତି ରଖିନେବେ। ୟା ଫଳରେ କ'ଣ ହେବ ନା, ୟା ଭିତରକୁ ଆଉ ଜମା ବି ଏୟାର ଯାଇପାରିବନି ଆଉ ଆପଣମାନେ ଏମିତି ଗୋଟେ କାଠି ବାହାର କରିକି ଆରାମସେ ନିଆଁ ଲଗାଇ ପାରିବେ, ଯାହାଫଳରେ ଆପଣମାନଙ୍କୁ ବାରମ୍ବାର ଖରା ତ ନ ହୁଏନି ପ୍ରାୟ ଟାଇମ୍ ଆମର ଶୀତ ଦିନେ, ଆଉ ଆପଣମାନଙ୍କୁ ବାରମ୍ବାର ଶୁଖିବା ପାଇଁ ବି ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ଶୀତ ଦିନରେ ବହୁତ ଭଲ ବେନିଫିଟ୍ ଦେବ ବୋଲି। କାହିଁକିନା ସକାଳ ଉଠିଲା ମାତ୍ରକେ ଆମର ଡିଆସିଲିଟା ନିହାତି ଦରକାର ହେଇଥାଏ। ତ ନିହାତି ଆପଣମାନେ ଟ୍ରାଏ କରନ୍ତୁ, କାମ ଦେଲା କି ନାହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ପିଆଜ ଉପରେ ଅଛି। ତ ଦେଖନ୍ତୁ, ପିଆଜଟା ଆପଣମାନେ ଦେଖିପାରୁଥିବେ, ମୋର ଗଜା ବାହାରି ଗଲାଣି ଆଉ ଗୋଟେ ଗୋଟେ ପିଆଜ ପଚି ବି ଗଲାଣି। ମୁଁ ତାକୁ ଠିକ୍ସେ ଷ୍ଟୋର୍ କରି ଜାଣିନଥିଲି ବୋଲି ମୋର ଏସବୁ ପ୍ରୋବ୍ଲେମ୍ ହେଉଛି। ମୁଁ କିନ୍ତୁ ଚାହୁଁନି ଯେ ଆପଣମାନଙ୍କର ବି ସେ ପ୍ରୋବ୍ଲେମ୍ଟା ହେଉ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଟିପ୍ସ କହିବି ଆଜି, ଯେଉଁଟାକି ଆପଣମାନେ ଗୋଟେ ଜିନିଷ ଫୋପାଡ଼ି ଦିଅନ୍ତି, ତାକୁ ୟୁଜ୍ କରିକିନା ଯଦି ଅର୍ଗାନାଇଜ୍ ଭାବରେ ଆପଣମାନେ ପିଆଜକୁ ରଖୁଛନ୍ତି, ତାହେଲେ ପିଆଜ ଗଜା ହେବନି କି ଜଲ୍ଦି ସଢ଼ିବନି, ପଚିବନି। ଆପଣମାନେ ବହୁତ ଦିନ ଯାଏ ତାକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ସେ ଜିନିଷଟା କ'ଣ। ତ ଦେଖନ୍ତୁ, ଆପଣମାନେ ତ ଆଜିକାଲି ଅନଲାଇନ୍ରୁ ବହୁତ ଜିନିଷ କିଣୁଛନ୍ତି ଆଉ କିଣିଲା ବେଳେ କ'ଣ ହୁଏ ନା, ବେଳେବେଳେ ଏଇ ଟାଇପ୍ର ଜାଲି ଆସିଥାଏ। ଖାସ୍ କରି ଆମର କୋଳି ବି ଆସିଥାଏ, ଯେଉଁ କାଶୀ କୋଳି ଆମେ ଖାଇଥାଉ ଶୀତ ଦିନ, ତ ସେଥିରେ ବି ଏମିତି ଜାଲି ଆସିଥାଏ। ତ ଯେଉଁଥିରେ ବି ଜାଲି ଆପଣମାନଙ୍କର ଆସୁ, ତ ଆପଣମାନେ ସେ ଜାଲିକୁ ନେଇଯିବେ ଆଉ ଏଟାକୁ ସବୁବେଳେ ଖୋଲାରେ ଟିକେ ରଖିବା ପାଇଁ ଚେଷ୍ଟା କରିବେ, ଯେମିତିକି ସେଥିରେ ପବନ ଯିବା ଆସିବା କରିବ। ତ ପବନ ଯିବା ଆସିବା ନ ହେବା ଦ୍ୱାରା ଏ ଜିନିଷଟା ଆମର ଜଲ୍ଦି ପଚି ଯାଇଥାଏ। ତ ଆପଣମାନେ ଏମିତି ଗୋଟେ ରବର ହେଉ କି ଗୋଟେ ସୂତା ହେଉ ବାନ୍ଧିକି ତାକୁ ଏମିତି ହ୍ୟାଙ୍ଗ କରିନେବେ। ହ୍ୟାଙ୍ଗ କରିବା ଫଳରେ କ'ଣ ହେବ ନା, ୟା ଭିତରୁ ଏୟାର ଯିବା ଆସିବା ଫଳରେ ଆପଣମାନଙ୍କର ପିଆଜ ଆଉ ଜମା ବି ନଷ୍ଟ ହେବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ। ଯଦି ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ ଆଉ ଆପଣମାନେ ଫିଲ୍ କରନ୍ତି ଯେ ଆପଣମାନଙ୍କର ଏଇଟା କାମ ଦେଲା, ପିଆଜ ଜଲ୍ଦି ଜଲ୍ଦି ନଷ୍ଟ ହେଲାନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଣାଇ ଦିଅନ୍ତୁ। ମୁଁ ଜାଣିବି ଯେ ଆପଣମାନେ ସାଟିସ୍ଫାଏଡ଼୍ ହେଇକିନା ମୋ ଟିପ୍ସଟାକୁ କାମରେ ଲଗେଇଛନ୍ତି। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଦେଖିବା କାହା ଉପରେ ଅଛି ଆଉ ସେଇଟା ବି ଆପଣମାନଙ୍କର କାମରେ ଲାଗିପାରୁଛି ନା ନାହିଁ। ସେଓ ଗୋଟେ ଏମିତି ଜିନିଷ ତ ସମସ୍ତଙ୍କୁ ଭଲ ଲାଗିଥାଏ ଖାଇବା ପାଇଁ। ତ ମନେ କରନ୍ତୁ, ଆପଣମାନେ କୁଆଡ଼େ ଯାଉଛନ୍ତି କି ଛୋଟ ପିଲାମାନଙ୍କୁ କି କିଛି ଦେଉଛନ୍ତି ନେବା ପାଇଁ, ତ ସେଇଟା କ'ଣ ହୁଏ ନା, ଜଲ୍ଦି ଜଲ୍ଦି ତା'ର କଲର୍ ଚେଞ୍ଜ ହେଇଯାଏ, ଯାହାଫଳରେ କି ପିଲାମାନେ ଆଉ ଖାଇବା ପାଇଁ ଜମା ବି ଇଣ୍ଟରେଷ୍ଟ ନିଅନ୍ତିନି। ମାନେ ବାଦାମୀ କଲର୍ର ହେଇଯାଏ। ମାନେ ପବନର ସଂସ୍ପର୍ଶରେ ଆସିଲେ ଆମର ସେଓଟା କଲର୍ ଚେଞ୍ଜ କଲେ, ଯେମିତି ଗୋଟେ ଆଳୁ ଗୋଟେ ଆମର କଳା ପଡ଼ିଯାଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନେ। ଆପଣମାନଙ୍କର ଏଇ ଯେଉଁ ସେଓଟାକୁ ଯୁଆଡ଼େ ବି ନେଇକି ଯାଆନ୍ତୁ, ଆରାମସେ ନେଇକି ଯାଇପାରିବେ ଆଉ ତା'ର କଲର୍ ବି ଜମା ଚେଞ୍ଜ ହେବନି, ଯାହାଫଳରେ ପିଲାମାନେ ଖାଇବେ, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଏମିତି ଚାରି ଖଣ୍ଡ କରି ନିଅନ୍ତୁ। ଆଉ ଯଦି ବି ସାର୍ପ ଜିନିଷ କିଛି ନେବା ପାଇଁ ଚାହୁଁନାହାନ୍ତି, ଛୁରୀ ହେଉ, ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ଆପଣେଇ ନିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଏମିତି କାଟି ନେବେ ଚାରି ଖଣ୍ଡ କରିକି। ତାପରେ କ'ଣ କରିବେ ନା, ଆପଣମାନେ ଗୋଟେ ମାନେ ନେଇଯିବେ ଗୋଟେ ରବରଟେ। ରବରଟାକୁ ନେଇକି ଏମିତି ଲଗେଇ ନେବେ, ଯାହାଫଳରେ ୟା ଭିତରକୁ ଆଉ ଜମା ବି ଏୟାର ଯାଇପାରିବନି କି ଆପଣମାନଙ୍କର ସେଉ କଲର୍ ଚେଞ୍ଜ ହେବନି। ତ ଆଶା କରୁଛି ଏଇ ଟିପ୍ସ ବି ଭଲ ଲାଗିଥିବ। ଟିପ୍ସ ଭଲ ଲାଗିଲେ ଲେଖିକି ଜଣେଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଅଛି ମୋର ବାସନ ମାଜିବା ଆମେ କେମିତି ସକ୍ସ ସାହାଯ୍ୟରେ, ପୁଣି ବିନା ହାତ ନ ଲଗେଇକି। ଆପଣମାନଙ୍କର ହାତ ସାବୁନ ହେବନି, ଓଦା ହେବନି କି କିଛି ବି ହେବନି। ଯଦି ବି ମାନେ ଥଣ୍ଡାରୁ ବଞ୍ଚିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନଙ୍କ ହାତ ଯଦି କିଛି ଖଣ୍ଡିଆ ହେଇଯାଇଛି, ଯେଉଁଟାକି ଆପଣମାନେ ପାଣି ଲଗାଇବା ପାଇଁ ଡକ୍ଟର ଆପଣମାନଙ୍କୁ ମନା କରିଛି, ଆପଣମାନଙ୍କୁ ପେନ୍ ହେଉଛି ପାଣି ଲଗାଇଲେ, ତାହେଲେ ଆପଣମାନେ ଏଇ ଟିପ୍ସଟା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଶୀତ ଦିନ ତ ଯେଉଁ ପାଣି ଥଣ୍ଡା ଆପଣମାନଙ୍କୁ ମୁଁ କହିସାରିଛି, ତ ସେଥିପାଇଁ ଆପଣମାନେ ଦୁଇଟା ସକ୍ସ ନେଇଯିବେ। ଯେଉଁ ସକ୍ସ ତ ଭଲ ଅଛି, ଭଲ କଥା, କିନ୍ତୁ ଯଦି ପୁରୁଣା ସକ୍ସ ନେଉଛନ୍ତି, କୋଡ଼ାକ ଯଦି ଲୁଜ୍ ହେଇଯାଇଛି କି ଚିରି ଯାଇଛି ଟିକେ, ତାହେଲେ ସେଇଟା ବି ଚଳିବ। କିନ୍ତୁ ଆପଣମାନେ ଭଲସେ ଆକୁ ପୁରା କ୍ଲିନ୍ କରିନେବେ, ଗରମ ପାଣିରେ ଧୋଇ ନେବେ, ତା ଖରାରେ ଶୁଖେଇ ସାରିଲା ପରେ ଏମିତି ୟୁଜ୍ କରିବେ। ତ ଦେଖନ୍ତୁ, ଆପଣମାନେ ସକ୍ସକୁ ଆଗ ପିନ୍ଧି ନେବେ ହାତରେ। ତ ପିନ୍ଧି ସାରିଲା ପରେ କ'ଣ କରିବା ନା, ତାପରେ ଆମକୁ ଆଉ ଗୋଟେ ଜିନିଷ ୟୁଜ୍ କରିବାର ଅଛି, ଯେଉଁଟାକି ହେଉଛି ପଲିଥିନ୍। ପଲିଥିନ୍ ତ ଆପଣମାନଙ୍କ ଘରେ ସବୁବେଳେ ଆଭେଲେବୁଲ୍ ଥିବ। ଆପଣମାନେ ଚାହିଁଲେ ଗ୍ଲୋଭ୍ସ ବି ୟୁଜ୍ କରିପାରନ୍ତି ଜରିର, କିନ୍ତୁ ମୁଁ କହିଛି କି ଆପଣମାନେ ବିନା ପଇସାରେ କେମିତି ଏଟାକୁ କାମଟା କରିପାରିବେ, ମୁଁ ସେଇଟା ଶିଖେଇବି। ତ ଚାଲନ୍ତୁ, ମୁଁ ଏବେ ବାନ୍ଧି ଦେଉଛି ହାତଟାକୁ, ତାପରେ ଆପଣମାନଙ୍କୁ ବାସନ ମାଜିକି ଦେଖାଉଛି ଆକ୍ଚୁଆଲି ଏଇଟା ବାସନ ମଜା ହେଇପାରୁଛି ନା ନାହିଁ। ତ ଆପଣମାନେ କହିବେ କି ଏଟା କ'ଣ ଆମେ ସବୁବେଳେ ପିନ୍ଧିକି ବାସନଟା ମାଜିପାରିବା? ତ ମୁଁ ଆପଣମାନଙ୍କୁ ସବୁବେଳେ ବାରମ୍ବାର ବାସନ ମାଜିବା କଥା କହୁନି। ଆପଣମାନେ ଶୀତ ଦିନେ ଚେଷ୍ଟା କରନ୍ତୁ ଏକା ବେଳକେ ଯେମିତି ବାସନ ଗୁଡ଼ାକ ମାଜିବେ। ଥରେ ପିନ୍ଧିଦେଲେ, ଗୋଟେ ଥରର ବାସନ ଆପଣମାନେ କ୍ଲିନ୍ କରିନେଲେ, ତାପରେ ତାକୁ ମାନେ ଜରିଟାକୁ ଖୋଲିକିନା ଶୁଖେଇ ଦେବେ। ତ ଦେଖିବେ କିଛି ତ ଓଦା ହେଇନଥିବ ଆପଣମାନଙ୍କର ସକ୍ସକୁ ଏମିତି ରଖିନେବେ। ତ ଦେଖନ୍ତୁ, ଆରାମସେ ବାସନ ମାଜି ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉନି। ତ ଟିକେ ଖାଲି ଟେକ୍ନିକ୍ର ସହିତ ଆପଣମାନଙ୍କୁ ଏଇଟା ପିନ୍ଧିବାର ଅଛି ଜରିଟାକୁ, ଯେମିତିକି ଆପଣମାନଙ୍କର ସକ୍ସ ଜମା ବି ଓଦା ହେବନି। ଆଉ ଆପଣମାନେ ନିଜେ ଆଖି ସାମ୍ନାରେ ଦେଖିବେ ଯେ ମୁଁ ମାଜି ସାରିଲା ପରେ ବାସନ ମୋର ହାତରେ ଗୋଟେ ଡ୍ରପ୍ ବି ପାଣି ପଡ଼ିନି, ମୋ ହାତ ପୁରା ଭଲ ଅଛି। ଯାହାଫଳରେ ଏମିତି ଆପଣମାନେ ବହୁତ ସାରା ବାସନ ମାଜିପାରିବେ, ଆପଣମାନଙ୍କୁ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବନି। ତ ଚାଲନ୍ତୁ, ଏବେ ତ ବାସନ ମଜା ସରିଯାଇଛି, ଏବେ ଆମେ ତାକୁ ଧୋଇ ନେବା। ଆଉ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ ଯେ ପଲିଥିନ୍ଟା ଯେମିତି ହାତରେ ଭଲ କି ଲାଗିଥିବ ଆଉ ଭଲସେ ଆପଣମାନଙ୍କର ସକ୍ସଟାକୁ ଆଉ ପଲିଥିନ୍ଟାକୁ ଆପଣମାନେ ପିନ୍ଧିଥିବେ। ଆଉ ସବୁବେଳେ ଚେଷ୍ଟା କରିବେ, ମୁଁ ଯେମିତି କହିଲି କି ଅଧିକ ପରିମାଣରେ ବାସନ ଆପଣମାନେ ପକେଇନେ ବାସ୍ ଥରେ ପିନ୍ଧିଦେଲେ, ତାପରେ ବହୁତ ସାରା ବାସନ ମଜା ହେଲା ପରେ ଆପଣମାନେ ପୁଣି ଆଉ ଥରେ ମାଜିବେ। ଆଉ ଖଣ୍ଡେ ଖଣ୍ଡେ ମାଜିଲେ ଆପଣମାନେ କ'ଣ ହେବ ନା, ବାରମ୍ବାର ଏଟାକୁ ହାତରେ ଆପଣମାନଙ୍କୁ ପିନ୍ଧିବା ପାଇଁ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ, କାହିଁକିନା ଗୃହିଣୀମାନଙ୍କର ଶୀତ ଦିନରେ ବାସନ ମାଜିବାର ଗୋଟେ ବଡ଼ ଟେନସନ୍ ଥାଏ। ଆଶା କରୁଛି ସେମାନଙ୍କର ଟେନସନ୍ ବି ଦୂର ହୋଇଥିବ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଯେ ଆକ୍ଚୁଆଲି ହାତରେ ପାଣି ଲାଗୁଛି ନା ନାହିଁ। ମୁଁ ଜମା ବି ଭିଡ଼ିଓ ସ୍କିପ୍ କରିନି, ଆପଣମାନେ ନିଜେ ଦେଖିକି ଫିଲ୍ କରିପାରୁଥିବେ। ତ ଦେଖନ୍ତୁ, ହାତ ପୁରା କ୍ଲିନ୍ ଅଛି, ଗୋଟେ ଡ୍ରପ୍ ପାଣି ଲାଗିନି। ଆପଣମାନଙ୍କର ଥଣ୍ଡା ବି ଆଉ ହେବନି ବାରମ୍ବାର କି ଅଲଗା କିଛି ପାଣି ପାଇଁ ପ୍ରୋବ୍ଲେମ୍ ହାତ ହେଉଥିଲେ, ସେମିତି ବି ଆଉ କିଛି ହେବନି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଖାସ୍ କରି ଆପଣମାନଙ୍କୁ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।